ହେଲେ ବାହାହେବା ପାଇଁ ବର ପହଞ୍ଚିଛି 100 କିଲୋମିଟର କନ୍ୟାର ଘରେ। କାହିଁକି ନା ବର୍ତ୍ତମାନ ଲକଡାଉନ ଚାଲିଛି, ବାହାଘର ବି ଫିକ୍ସ ହୋଇଯାଇଥିଲା 25 ତାରିଖରେ, କିନ୍ତୁ ପୂର୍ବରୁ ଆଶା କରାଯାଉଥିଲା ମେ ବି ଲକଡାଉନ ଖୋଲିବ, କିନ୍ତୁ ଲକଡାଉନ ଖୋଲିଲା ନାହିଁ, ତାକୁ ପୁଣି ମେ 3 ତାରିଖ ପର୍ଯ୍ୟନ୍ତ କରିଦିଆଯାଇଥିଲା, କିନ୍ତୁ ଆରି ଭିତରେ ବାହାଘରକୁ କ୍ୟାନସଲ କରାଯାଇ ନାହିଁ। ଯେଉଁ ଦିନ ଡେଟ୍ ଥିଲା ସେଇ ଡେଟ୍ରେ ହିଁ ବାହା ହୋଇଛନ୍ତି ବର, କିନ୍ତୁ ବିନା ବରଯାତ୍ରୀରେ ଆସିକି ପହଞ୍ଚିଛନ୍ତି କନ୍ୟାର ଘରେ ସାଇକେଲରେ, ପୁଣି 100 କିଲୋମିଟର ସାଇକେଲ ଚଲେଇକି ଆସିଛନ୍ତି। ବାଟରେ ବି ପୋଲିସ ଚେକ୍ କରିଛନ୍ତି, ତ ତାକୁ ଆଡ଼େଇକି ସିଏ ବାହାହେବା ପାଇଁ ଯାଇଛନ୍ତି। ତାଙ୍କ କହିବା କଥା କି ତ ବାହାଘର ଯେଉଁ ଡେଟ୍ ଛପା ହୋଇଥିଲା, ଯେଉଁ ଡେଟ୍ରେ ସେ କାର୍ଡ଼ରେ ଛପା ହୋଇଥିଲା, ତ ମୁଁ ଚାହୁଁନଥିଲି କି ମାନେ ସେଇଟା ଡେଟ୍ଟା ଚେଞ୍ଜ ହୋଇଯାଉ। ସେପଟେ ବି ଯେଉଁ ବାହାଘର ପୁଅର ଘର ଲୋକ ରହିଛନ୍ତି ବା ଗାଁ ଲୋକ ରହିଛନ୍ତି, ତ ଗାଁ ଲୋକ ଟୋଟାଲି ମନା କରିଥିଲେ ବରଯାତ୍ରୀ ଯାଇ ଯାଇ ଯାଇପାରିବେନି ସେମାନଙ୍କ ସହିତ, କାରଣ ବର୍ତ୍ତମାନ କରୋନା ଭାଇରସ୍ ରହିଛି, ତ ରୋକଠୋକ୍ ମନା କରିଦେଇଥିଲେ ଗାଁ ଲୋକ, ସାଙ୍ଗସାଥି ବି ମନା କରିଦେଇଥିଲେ, କିନ୍ତୁ ଘର ଲୋକ କହିଥିଲେ କି ଯେଉଁ ଦିନ ବାହାଘର ଠିକ୍ ହେଇଛି ସେଇଦିନ ବାହା ହେବାକୁ, କିନ୍ତୁ ପରିବାର ଲୋକ ଆସିନଥିଲେ, କାରଣ ଯେଉଁ ଦିନ ବାହାଘର ଠିକ୍ ହେଇଥାଏ ସେଦିନ ଶୁଭ ଲଗ୍ନ ବୋଲି ମନା ଯାଇଥାଏ, ତ ଯଦି ସେଇଟା ଲେଟ୍ ହୁଏ ସେଇଟା ଅଶୁଭ ବୋଲି ମନା ଯାଇଥାଏ ତାଙ୍କ ମତରେ। କିନ୍ତୁ ଏମିତି ବର୍ତ୍ତମାନ ହେଉନାହିଁ, ଯେହେତୁ ଲକଡାଉନ ଦେଶର ଏତେ ବଡ଼ ଦୁଃଖଦ ଖବର ଚାଲିଛି, ସେ ଟାଇମ୍ରେ ବାହାଘରକୁ ସ୍ଥଗିତ ରଖାଯାଉଛି, କିନ୍ତୁ ଯିଏ ପୁଅ ରହିଛନ୍ତି ସିଏ ଡିସାଇଡ଼୍ କଲେ କି ନାଇଁ ମୁଁ ବାହା ହେବି, ସେଇ ଡେଟ୍ରେ ହିଁ ବାହାହେବି, କେହି ନଗଲେ ବି ମୁଁ ଏକା ଯିବି, ତେଣୁ ସେ ସାଇକେଲରେ ହିଁ ଆସିଥିଲେ। ତାଙ୍କ ପାଖରେ ବାଇକ୍ ଥିଲା, କିନ୍ତୁ ସେ ବାଇକ୍ ନେଇକି ଆସିନଥିଲେ, କାରଣ ତାଙ୍କର ବାଇକ୍ର କୌଣସି ଡ୍ରାଇଭିଂ ଲାଇସେନ୍ସ ନଥିଲା, କୌଣସି ତ୍ରୁଟି ରହିଥିବାରୁ ସେ ଆସିନଥିଲେ ବାଇକ୍ରେ, ସାଇକେଲରେ 100 କିଲୋମିଟର ଆସିଥିଲେ। ତ କନ୍ୟାର ଘର ସେଇଟା ଉତ୍ତରପ୍ରଦେଶରେ ରହିଛି, ତ ତାପରେ ସେ ବାହା ହୋଇଥିଲେ, ବାହା ହୋଇକି ମଧ୍ୟ ତ ଆସିଥିଲେ ଘରକୁ ଆସିଥିଲେ, ତ ପେଶାରେ ଜଣେ ସେ ଯେଉଁ ପୁଅ ରହିଛନ୍ତି ପ୍ରଜାପତି ରହିଛନ୍ତି, ସିଏ ପେଶାରେ ଜଣେ ଚାଷ କାମ କରନ୍ତି, ତାଙ୍କୁ ବର୍ତ୍ତମାନ 25 ବର୍ଷ, ତ ସିଏ ମେଟ୍ରିକ୍ ପାସ୍ ମଧ୍ୟ କରିଛନ୍ତି। ସେ ଚାଷବାସ କଲା ପରେ ବାହାହେବା ପାଇଁ ଡିସାଇଡ଼୍ କରିଥିଲେ, ଯେଉଁ ଡେଟ୍ ହୋଇଥିଲା ସେ ଡେଟ୍ରେ ବାହାହେବାକୁ ଚାହିଁଥିଲେ, ତେଣୁ ସେ ସେଇ ଡେଟ୍ରେ ହିଁ ବାହା ହୋଇଛନ୍ତି, ଡେଟ୍ ଘୁଞ୍ଚାଇ ନାହାନ୍ତି, ତ ଏକାକୀ ବାହା ହୋଇଛନ୍ତି। ମନ୍ଦିରରେ ତାଙ୍କର ବାହାଘର ହୋଇଛି, ତା'ପରେ ବାହାଘର ହେଲା ପରେ ସେମାନେ ଫେରିଛନ୍ତି, ଘରକୁ ଫେରିଛନ୍ତି ସାଇକେଲରେ। ଘରେ ପହଞ୍ଚିଲା ପରେ ମଧ୍ୟ ତାଙ୍କର ଯିଏ ରହିଛନ୍ତି ବନ୍ଧୁବାନ୍ଧବ ପରିବାରବର୍ଗ ତାଙ୍କୁ ସ୍ୱାଗତ କରିଥିଲେ, ତାଙ୍କ ବହୁ ହିସାବରେ ସ୍ୱୀକାର କରିକି ଘର ଭିତରକୁ ନେଇଥିଲେ। ଏଇଠି ଗୋଟିଏ କଥା ଦେଖାଯାଉଛି ଯେ ବାହାହେବା ପାଇଁ ଏତେ ଇଣ୍ଟରେଷ୍ଟ ସେ ଥିଲେ ଯେ, ତ ତାଙ୍କୁ ପଚରାଯାଇଥିଲା ମାନେ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ, ମାନେ କିଛି ଦିନ ରହିଯିବା ରହିଯାଇଥିଲେ କ'ଣ ହେଇନଥାନ୍ତା, ତ ତାଙ୍କ କହିବା କଥା କି ନାଇଁ ଘରର ବହୁତ ଅସୁବିଧା, ମୁଁ ନିଜେ ବି ମାନେ ଠିକ୍ରେ ନାହିଁ, ତା'ପରେ ମୋ ମାଆକୁ ବି ରାନ୍ଧିକି ଖାଇବାକୁ ଦେବା ପାଇଁ କେହି ନାହାନ୍ତି, ତେଣୁ ଆ ପରେ ପୁଣି ଲକଡାଉନ କେବେ ମାନେ ଖୋଲିବ ବି ଠିକ୍ ଠିକଣା ନାହିଁ, ସେଥିପାଇଁ ମୁଁ ଡିସାଇଡ଼୍ କଲି ଏବେ ବାହାହେବା ପାଇଁ, ତ କେହି ନହେଲେ ବି ମୁଁ ଏକା ବାହାହେବି ବୋଲି ଡିସାଇଡ଼୍ କଲି ଆଉ ବାହାହେଲି। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।